ନମସ୍କାର ଭାଇମାନେ। ଆଜି ମୁଁ ଆସିଥିଲି ବ୍ରହ୍ମପୁରରୁ 35 କିଲୋମିଟର ଡିଷ୍ଟାନ୍ସରେ ଥିବା ଜଉଗଡ଼ ଫର୍ଟ ବୁଲିବାକୁ। ଆକ୍ଚୁଆଲି ସେ ଫର୍ଟର ମହତ୍ଵ ଏଇଟା କି ଯେତେବେଳେ ସମ୍ରାଟ ଅଶୋକ ଏଠି ଗୋଟେ ଶିଳାଲିପି ପାଲି ଭାଷାରେ ଲେଖିକି ଯାଇଥିଲେ, ବହୁତ ବଡ଼ ଏରିଆଟେ, ଯୋଉଟା କି ମୁଁ ଆପଣଙ୍କୁ ପରେ ଦେଖେଇବି ଭିଡ଼ିଓରେ। ମୁଁ ଯାଇଥିଲି, ବୁଲିକି ଆସିଛି, ବହୁତ ବଢ଼ିଆ ପ୍ଲେସ୍। ଆଉ ସେଟାର ଆହୁରି ବି ବଢ଼ିଆ ବଢ଼ିଆ ଜାଗା ଅଛି। ସେଟା ହେଲା ସବୁଠୁ ବହୁତ ଶାନ୍ତି ଲାଗିଲା, କାହିଁକିନା ପୁରା ଆଲୁନ ପ୍ଲେସ୍, ମସ୍ତ ପ୍ଲେସ୍। ଆଉ ସେଠିକାର ନେଚରଟା ବହୁତ ବଢ଼ିଆ ଲାଗିଲା। ସେଟା ସେ ଭିଡ଼ିଓରେ ଚାଲନ୍ତୁ ଦେଖିବା କେମିତି ହେଇଛି। ଏହି ଦୁର୍ଗଟି ମା ତାରାତାରିଣୀଙ୍କ ପୀଠସ୍ଥଳରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଏହା 558 ବାଇ 514 ୟାର୍ଡ଼ରେ ମାନେ ଏହାର ପୃଷ୍ଠ ପରିଧି ଏବଂ ଏହା ଋଷିକୁଲ୍ୟା ନଦୀ ପାଖରେ ଅବସ୍ଥିତ ଅଟେ। ଜଉଗଡ଼ ଦୁର୍ଗକୁ ପୂର୍ବେ ଚତୁର୍ଦୁର୍ଗ ମଧ୍ୟ କୁହାଯାଉଥିଲା। ଏହା ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମହାଭାରତ ସମୟରେ ଦୁର୍ଯ୍ୟୋଧନଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା ଓ ଏହା କାଳକ୍ରମେ ସମ୍ରାଟ ଅଶୋକଙ୍କ ଦ୍ୱାରା ବ୍ୟବସ୍ଥାପିତ କରାଗଲା। ଏଠାରେ ସମ୍ରାଟ ଅଶୋକ ତାଙ୍କର ଥିବା ସାରା ଭାରତ ବର୍ଷରେ 14ଟି ଶାନ୍ତିସ୍ତୂପ ମଧ୍ୟରୁ ଗୋଟିଏ ରଖିଥିଲେ ଏବଂ ଏହା ମଧ୍ୟ ଦୁର୍ଗ ହିସାବରେ ସମ୍ରାଟ ଅଶୋକ ବ୍ୟବହାର କରୁଥିଲେ, ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା ସମୟର ତାଳେ ତାଳେ ଧୀରେ ଧୀରେ ସବୁ କ୍ଷୟ ହେବାକୁ ଲାଗିଛି ଏବଂ କେବଳ ଦେଖାଉଥିବା କିଛି ଛୋଟ ଛୋଟ ସ୍ଥାନ ବ୍ୟତୀତ ଆଉ କିଛି ମଧ୍ୟ ନାହିଁ। ଏଠି ପୂର୍ବରୁ କୁହାଯାଉଥିଲା କି ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ଚାରିପଟେ ଚାରୋଟି ମୁଖ ହୋଇ ଟନେଲ ଭଳିଆ ରହି ବହୁତ ବଡ଼ ଏରିଆ ଥିଲା ଏବଂ ସୈନ୍ୟ ସାମନ୍ତଙ୍କ ଦ୍ୱାରା ଏହି ଦୁର୍ଗଟି ଓଡ଼ିଶାର ଏକ ବହୁତ ବଡ଼ ଦୁର୍ଗ ରୂପେ କାର୍ଯ୍ୟ କରାଯାଉଥିଲା। କିନ୍ତୁ ସମୟକ୍ରମେ ଇଂରେଜ ଶାସନ ପରେ ମଧ୍ୟ ଏଇଟାକୁ ଦୁର୍ଗ ରୂପେ ବ୍ୟବହାର କରାଗଲା ଏବଂ ପରେ ପରେ ଏହାକୁ 1856 ମସିହାରେ ଜଣେ ବ୍ରିଟିଶ ଆର୍କିଓଲୋଜିଷ୍ଟଙ୍କ ଦ୍ୱାରା ଜାଗାଟିକୁ ଭିଜିଟିଂ ପ୍ଲେସ୍ ରୂପେ ବ୍ୟବହାର କରାଗଲା। ଅଶୋକ ଏଇଆକୁ ଲେଖି ଯାଇଛନ୍ତି, ବାବୁ ଲଭ୍ସ ସୋନା। ମଜା କରୁଥିଲି। ଏ ଲେଖା ହେଇଛି। ସମ୍ରାଟ ଅଶୋକ ଅଶୋକ ଲେଖିନାହାନ୍ତି, ଅଶୋକ ଚଣ୍ଡାଶୋକରୁ ତାଙ୍କ ଲୋକ ଧର୍ମାଶୋକ ଲଗେଇକି ହେବା ଏଠି ପରେ ଲେଖିଛନ୍ତି ପାଲି ଭାଷାରେ। ସେ ତ ଏଠାରେ କିଛି ଦିଶୁନି, ଧଉଳି ସ୍ତୂପ ପରି ଲିଭିଗଲାଣି। ଏଠାରେ ମଧ୍ୟ ଏକ ଶାନ୍ତିର ସ୍ତୂପ ତାକୁ ଏମିତି ଗଢ଼ିଥିଲେ ପ୍ରୋଟେକ୍ସନ ଏବଂ କରି ଏଠାରେ ରଖିଛନ୍ତି, କାଳେ ଗ୍ରୀକ୍ କିଛି କିମ୍ବା ପାଲି ଭାଷାରେ ଲୋକଙ୍କ ଦ୍ୱାରା କିଛି ଶାନ୍ତିର ପ୍ରୋବ୍ଲେମ ବାର୍ତ୍ତା ହବ ବୋଲି। କିଛି ଉଲ୍ଲେଖ କରିଥିଲେ, ଯାହା ତ ଆମେ ଜୁମ୍ କଲେ ଟିକେ ଟିକେ ଦିଶିବ ବୋଧେ ଲାଗୁଛି। ସ୍ଥାନୀୟ ଲୋକଙ୍କଠୁ ଏବଂ ଗୁଗୁଲରୁ ସର୍ଚ୍ଚ କରି ଜାଣିବାକୁ ଏ ପାଇଲୁ। ଦେଖିପାରୁଥିବେ। ରିସର୍ଚ୍ଚରୁ ସେ ତ ଯାହା କିଛି ଯେତିକି ପଢି ହଉନି ମଧ୍ୟ କଣ ଜାଣିଲୁ, ଲେଖିଛନ୍ତି, ଏସବୁ କିନ୍ତୁ ଗ୍ରୀକ୍ ଆମେ ଭାଷାରେ ଏବଂ ପାଲି ଯିଏ ଯାହା ପ୍ରାକୃତ ଦେଖିକି ବୁଝିବ ଆଉ। ଭାଷାରେ ଲେଖାଯାଇଛି, ଯାହାକୁ କି ଦେଶୀ ଲାଙ୍ଗୁଏଜରେ ଆମେ ପାଲି ବୋଲି ପଥରର କହୁଛୁ ବଂଶା ବିଶେଷ ଏବଂ ଅଳ୍ପ ବଞ୍ଚିଛି, ବାକି ସବୁ ନଷ୍ଟ ଏସବୁ ହେଇଗଲାଣି ପ୍ରାୟ। ଶାନ୍ତିର ବାର୍ତ୍ତା ତଥାପି ଗଭର୍ଣମେଣ୍ଟ ଲେଖାଯାଇଛି ଏବଂ ଯାହାକି ତାକୁ ବହୁତ ପ୍ରୋଟେକ୍ସନରେ ରଖିଛି। ରକ୍ଷଣାବେକ୍ଷଣ ତ ଠିକ୍ ସେ ହଉନି, କିନ୍ତୁ ପ୍ରୋଟେକ୍ସନ ପାଇଁ ଏଠି ବି ସେମିତି ଲେଖା ହେଇଛି ଲୁହାର ବହୁତ ଜିନିଷ। ଗ୍ରିଲ୍ ଦିଆଯାଇଛି, ଯେମିତି କୌଣସି ଭିଜିଟ୍ ଆମେ ତ ପର୍ସନ ସେଗୁରା ପଢି ପାରୁନୁ, ଆମକୁ ସେ ଏସବୁ ପାଲି ଭାଷାର ନଲେଜ କିମ୍ବଦନ୍ତୀ ନାହିଁ ଏତେ। ନଷ୍ଟ ନ କରୁ। ତ ଆମେ ଖାଲି ଭିଡିଓ କରି ଦେଖେଇ ଦଉଛୁ, କିନ୍ତୁ ଜାଗାଟା ବହୁତ ବଢିଆ ଲାଗିଲା। ଆଉ ଜଣେ କିଏ ଭାଇ ଏଠି କାନ୍ଥରେ ଗାରେଇ ଦେଇ ଦେଇଛନ୍ତି, "I am single, please call me." ଜାଗାଟା ବହୁତ ସୁନ୍ଦର ହେଇଛି, ପୁରା ଏକାନ୍ତ ପ୍ଲେସ୍, ପୁରା ଲୋନଲି ପ୍ଲେସ୍, ପୁରା ମସ୍ତ ଲାଗୁଛି। ଆଉ ନେଚରଟା ପୁରା ଦୂରରୁ ଦେଖିଲେ ଚାରିଆଡେ ଯାକ ପାହାଡ, ଜଙ୍ଗଲ, ପରିବେଶଟା ପୁରା ଶାନ୍ତ ସରଳ ପରିବେଶ। ଯେମିତି ଦେଖିପାରୁଥିବେ। ଆଉ ଏ ପଥର ମାନଙ୍କରେ ବିଭିନ୍ନ ପ୍ରକାର ଚିତ୍ର ମାନ ଆଙ୍କିକି ଏଟାକୁ ମାନେ ଦୃଶ୍ୟ କରିଦେଇଛନ୍ତି। ଆସିବେ କେବେ ଦେଖି ବୁଲିବାକୁ ଏ ଜାଗାଟାକୁ, ମସ୍ତ ପ୍ଲେସ୍। ସାଙ୍ଗସାଥି ମାନେ ଏକାଠି ହେଇକି ଆସିବେ। ଫିଷ୍ଟ ଫିଷ୍ଟ ପାଇଁ ବଢ଼ିଆ ଜାଗା ଅଛି ଏଠି, ଯେତିକି ମୁଁ ଦେଖିଲିଣି। ଆଜି ତ ଦେଖିଲେ ଜଉଗଡ଼ର ଅଶୋକଙ୍କ ଲିଖିତ ପାଲି ଲିପିରେ ଲେଖା ହେଇଥିବା ପ୍ଲେସ୍ଟି। ଆସିବେ କେବେ, ଭିଜିଟ୍ କରିକି ଯିବେ। ବଢ଼ିଆ ହେଇଛି ପ୍ଲେସ୍ଟା, ବହୁତ ବଢ଼ିଆ ହେଇଛି। ଆଉ ସବୁଠୁ ବଢ଼ିଆ ହେଲା ଏଇଟା ପୁରା ଏକାନ୍ତ ପ୍ଲେସ୍, ମସ୍ତ ହେଇଛି। ସାଙ୍ଗସାଥି ମାନେ ମିଶିକି ଆସିକି ଏଠି ମଜାମସ୍ତି କରିପାରିବେ ଆରାମସେ। ଆଉ ସବୁଠୁ ବଢ଼ିଆ ଲାଗିଲା ଏଠି ଚିତ୍ରମାନେ ଯେଉଁ ହେଇଛି, ଦେଖନ୍ତୁ ସେଠି ଗୋଟେ ଡାଇନୋସର ହେଇଛି। ତ ଆଉ କୋଉଠି ଭଲ ଲାଗିଲାନି, ମୁଁ କହିଲି ଡାଇନୋସର ପାଖରେ ଏମିତି ଭିଡ଼ିଓଟା ବନେଇବା। ତ ଆସିବେ, ଏମିତି ଭିଜିଟ୍ କରିକି ଯିବେ। ରହିଲି, ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ କରିବେ।